ଆଜି ହେଉଛି ପ୍ରଥମା ଅଷ୍ଟମୀ। ମାମୁଘର ବଡ଼ ଭଣଜା ଭାଣିଜୀକୁ ପଢ଼ୁଆଁ କରିବାର ପରମ୍ପରା ରହିଆସିଛି। ତେବେ ଯେଉଁମାନେ ଅନାଥ, ଯେଉଁମାନଙ୍କର କେହି ନାହାନ୍ତି, ସେମାନଙ୍କର ମନରେ ଦୁଃଖ ରହିଯାଇଥାଏ ତାଙ୍କୁ କେହି ପଢ଼ୁଆଁ କରୁନାହାନ୍ତି ବୋଲି। ସେହିଭଳି କିଛି ନିରାଶ୍ରୟ ଅନ୍ଧ ମୁକ ବଧିର ପିଲାମାନେ ଅଛନ୍ତି ନିମାପଡ଼ାର ରତ୍ନାକର ଦାସ ଦୃଷ୍ଟିହୀନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ଏହି ନିରାଶ୍ରୟ ପିଲାମାନଙ୍କ ମାମୁସାଜି ନିମାପଡ଼ାରେ ଏକ ଶିକ୍ଷାନୁଷ୍ଠାନ ଆଜି ସ୍କୁଲରେ ଥିବା ପିଲାମାନଙ୍କ ପାଇଁ ନୂତନ ପୋଷାକ ସହ ଏଣ୍ଡୁରିପିଠା ଖୁଆଇ ତାଙ୍କୁ ପଢ଼ୁଆଁ କରିଛନ୍ତି। ଆଉ ଏହି ଅସହାୟ ପିଲାମାନେ ମାମୁଙ୍କୁ ପାଇ ଖୁସିରେ ପଢ଼ୁଆଁ ଅଷ୍ଟମୀ ପାଳନ କରିଛନ୍ତି। ସେମାନଙ୍କ ପାଇଁ ନୂତନ ବସ୍ତ୍ର କରିଥିବା ବେଳେ ଚନ୍ଦନ ଟିପା ଲଗାଇ ପାରମ୍ପରିକ ଏଣ୍ଡୁରିପିଠା ଖୁଆଇ ପଢ଼ୁଆଁ କରିଛନ୍ତି। ଆଉ ଏହି ଅନାଥ ପିଲାମାନଙ୍କ ପାଇଁ ସେ ଆଜୀବନ ମାମୁଁ ହୋଇ ପଢ଼ୁଆଁ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ପିଲାମାନଙ୍କ ଆମୋଦ ପ୍ରମୋଦ ପାଇଁ ନାଚ ଗୀତର ମଧ୍ୟ ଆୟୋଜନ କରିଛନ୍ତି। ଆଉ ପିଲାମାନେ ଖୁସିରେ କାଳିଆ ସାଆନ୍ତଙ୍କ ଭଜନ ଗାଇ ନାଚି ପଢ଼ୁଆଁ ଅଷ୍ଟମୀରେ ନିଜକୁ ଅସହାୟ ବୋଲି ବରଂ ଭାବୁନାହାନ୍ତି, ବରଂ ସେମାନଙ୍କ ପାଇଁ ତାଙ୍କର ଜଣେ ମାମୁଁ ଅଛନ୍ତି ବୋଲି ଖୁସିରେ ବିଭୋର ହୋଇଛନ୍ତି। ଆଉ ଏହି ଖୁସିରେ ସାମିଲ ହୋଇଛନ୍ତି ପ୍ରଶାସନିକ ଅଧିକାରୀ ସହିତ ସମାଜକର୍ମୀ। ସଂସ୍କାର ଅନୁଷ୍ଠାନର ଏହିଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ରତ୍ନାକର ଦାସ ଦୃଷ୍ଟିହୀନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ। ସଂସ୍କାର ଅନୁଷ୍ଠାନ ପ୍ରତିବର୍ଷ ଏ ପ୍ରଥମା ଅଷ୍ଟମୀରେ ଏ ରତ୍ନାକର ଦାସ ଦୃଷ୍ଟିହୀନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଯେଉଁମାନେ ଘରର ଜ୍ୟେଷ୍ଠ ସେମାନଙ୍କୁ ପଢ଼ୁଆଁ କରିଥାନ୍ତି ଏବଂ ଏଇଟା ଗୋଟେ ନିଆରା ଢଙ୍ଗରେ ସେମାନେ ଏଠି ପାଳିତ କରନ୍ତି। କାରଣ ଯେଉଁ ପିଲାମାନେ ଓଡ଼ିଶାର କୋଣ ଅନୁକୋଣରୁ ଏଠି ଆସି ପାଠ ପଢ଼ୁଛନ୍ତି, ସେମାନଙ୍କର ଘର ଛାଡ଼ି ଏଠି ରହୁଛନ୍ତି, ସେହି ପିଲାମାନଙ୍କୁ କିପରି ସେ ଘରେ ରହିଛନ୍ତି ଭଳି ସେହି ଉତ୍ସାହ ତାଙ୍କ ମନରେ ଆସିବ ଏବଂ ସେମାନଙ୍କ ମନରେ କୌଣସି କ୍ଷୋଧା ରହିବ ନାହିଁ, ସେହି ଉଦ୍ଦେଶ୍ୟରେ ସଂସ୍କାର ଅନୁଷ୍ଠାନ ଏ କାର୍ଯ୍ୟକ୍ରମକୁ ଚଲେଇଛି। ଏବଂ ମୁଁ ଧନ୍ୟବାଦ ଦେବି ଗୌରୀ ବାବୁ ଏବଂ ସଂସ୍କାର ଅନୁଷ୍ଠାନକୁ, ଯାହା ହଉ ଏ ଭିନ୍ନକ୍ଷମ ପିଲାମାନଙ୍କ ପ୍ରତି ତାଙ୍କର ଏହି ଉତ୍ସାହିକ କାର୍ଯ୍ୟକ୍ରମ ନିଶ୍ଚିତ ଏକ ନିଆରା କାର୍ଯ୍ୟକ୍ରମ। ପ୍ରଥମାଷ୍ଟମୀ ହେଉଛି ଓଡ଼ିଆ ଜାତିର ପରମ୍ପରା, ତ ସେହି ପାରମ୍ପରିକ ଦିବସକୁ ସମସ୍ତେ ଓଡ଼ିଆ ଯେପରି ଭାବେ ତାକୁ ପାଳନ କରନ୍ତି, ତ ଆମେ ମଧ୍ୟ ଆମ ପରିବାରକୁ ନେଇ ସଂସ୍କାର ପରିବାର ତରଫରୁ ଆମେ ଏହି ପ୍ରଥମାଷ୍ଟମୀ ଯେଉଁମାନେ କି ଭିନ୍ନକ୍ଷମ ଦୃଷ୍ଟିହୀନ ପିଲାମାନଙ୍କୁ ଆମେ ତାଙ୍କ ଉତ୍ସର୍ଗରେ ପାଳନ କରୁଛୁ। ସେମାନଙ୍କ ଭିତରୁ ଯେଉଁମାନେ ବି ପ୍ରଥମ ପରୁଆ ଅଛନ୍ତି ସେମାନଙ୍କୁ ଆମେ ବନ୍ଧା ପନ୍ଧା ସହ ପିଠା ଖୁଆଇ ଡ୍ରେସ୍ ବଣ୍ଟନ କରି ଆମେ ପାଳନ କରିଛୁ। ଯେହିପରି ଭାବେ ମାମୁଘର ନିଜର ଭଣଜା ଭାଣିଜୀଙ୍କି କରନ୍ତି, ଆମେ ଆମ ନିଜ ପରିବାରକୁ ମାମୁଘର ରୂପେ ପାଳନ କରି ଭାବି ସେମାନଙ୍କ ଦିବସରେ ଏହି ଉତ୍ସର୍ଗ କରିଛୁ। ଆଗକୁ ଏହିଭଳି ସମସ୍ତ ଅସହାୟ ନିରାଶ୍ରୟମାନଙ୍କ ପାଖରେ ଠିଆ ହୁଅନ୍ତୁ ଆଉ ସେମାନଙ୍କ ଦୁଃଖକୁ ଖୁସିରେ ପରିଣତ କରନ୍ତୁ, ଏହା ହିଁ ସମସ୍ତଙ୍କର କାମ୍ୟ ହେଉ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗଷ୍ଟ ନ୍ୟୁଜ୍।